ତୁମେ କେବେ ପବନ ଭଳି ଆସି ପୋଛି ପାରିବ ମୋ ଲୁହ? ଶିଖେଇ ପାରିବ କିପରି ବିନ୍ଦୁରୁ ସମୁଦ୍ର ହୋଇ ଦୁଃଖ ସବୁକୁ ଫୋପାଡ଼ି ଦେବାକୁ ହୁଏ ଲହଡ଼ିରେ ବାର ବାର? ଶିଖେଇ ପାରିବ କିପରି ନାଉରି ଡଙ୍ଗାକୁ ଭସେଇ ଲୁହ ବାହି ପହଁରି ଆସିପାରେ କୂଳ? କିପରି ଦେଖି ହୁଏ ବୁଢ଼ା ବଡ଼ ଗଛଟିର ମଝି କାଣ୍ଡରେ ଉଇ ହୁଙ୍କା, ପ୍ରିୟ ଲୋକ ହଜାଇ ଦେଉଥିବା ବଂଶୀ ଅସୁର, ଧୀରେ ଧୀରେ ଅପସରି ଯାଉଥିବା ଛାଇ ଓ ଲେଉଟି ଯାଉଥିବା ଅପରାହ୍ନ ଶିଖେଇ ପାରିବ? ଶିଖେଇ ପାରିବ କିପରି ଇଚ୍ଛା ସବୁକୁ ସଳିତାରେ ଭେଦେଇ ଲୋଡ଼ି ହୁଏ ନିଆଁ, କିପରି ସ୍ୱପ୍ନ ସବୁକୁ ପଞ୍ଜୁରୀରେ ଥୋଇ ବଦଳରେ ଉଡ଼େଇ ଦେବାକୁ ହୁଏ ପକ୍ଷୀ, ବଦଳରେ ଉଡ଼େଇ ଦେବାକୁ ହୁଏ ପକ୍ଷୀ, ଉଡ଼େଇ ଦେବାକୁ ହୁଏ ପକ୍ଷୀ।